ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 24, ସୋମବାର। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ, ଆଜି ଦେଶ ବିଦେଶର ପାଞ୍ଚଟି ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ରେଳ ଦୁର୍ଘଟଣା, 12 ବଗି ଲାଇନଚ୍ୟୁତ। ପଶ୍ଚିମବଙ୍ଗ ଇଚାନାଳୁନି ରେଳ ଦୁର୍ଘଟଣା। ପୁଣି ଦୁଇ ମାଲବାହିନୀ ଗାଡ଼ି ମଧ୍ୟରେ ହୋଇଛି ଧକ୍କା। ଫଳରେ 12 ବଗି ଲାଇନଚ୍ୟୁତ ହୋଇ ଖଡ଼ଗପୁର ବଙ୍କୁରା ଆନ୍ଦ୍ରା ଲାଇନ୍ ଷ୍ଟେସନ ଚଳାଚଳ ବାଧାପ୍ରାପ୍ତ ହେବା ସହିତ ପ୍ଲାଟଫର୍ମ ଓ ସିଗ୍ନାଲ ରୁମ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ପଶ୍ଚିମବଙ୍ଗର ବାଙ୍କୁଡ଼ା ନିକଟରେ। ଆଜି ଭୋର 4ଟା ସମୟ ଅଣ୍ଟକ ଷ୍ଟେସନ ନିକଟରେ ଘଟିଛି ଏହି ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ଗୋଟିଏ ଟ୍ରେନ୍ ଲୋକୋ ପାଇଲଟ୍ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି। ନମ୍ବର 2, ଅତି ପ୍ରବଳ ବର୍ଷା, 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର, ବଦଳିଲା ପାଣିପାଗର ମିଜାଜ, ଥଣ୍ଡା ପଡ଼ିଲା ରାଜଧାନୀ। ଆସନ୍ତା 24 ଘଣ୍ଟାରେ ପ୍ରବଳ, ଅତି ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଏଥିସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୋଳ, କେଉଁଝର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ମଧ୍ୟ। ନମ୍ବର 3, ପିରାମିଡ଼ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଇଜିପ୍ଟର ପିରାମିଡ଼ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ପରେ ଇଜିପ୍ଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଇଜିପ୍ଟ ରାଜଧାନୀ କାଇରୋ ବୁଲିଛନ୍ତି। କାଇରୋରେ ଥିବା ପ୍ରସିଦ୍ଧ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜା ବୁଲି ଦେଖିଛନ୍ତି ମୋଦି। ଉତ୍ତର ଇଜିପ୍ଟର ନୀଳ ନଦୀ କୂଳରେ ଥିବା ପିରାମିଡ଼ ଅଫ୍ ଗିଜା ବୁଲିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କାଇରୋରେ ଥିବା 11 ଶତାବ୍ଦୀର ଅଲ ହାମିକ ମସଜିଦ୍ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 4, ବନ୍ୟାର ପାଣି ଭିତରୁ ଉଦ୍ଧାର ହେଲେ ମହିଳା, କିନ୍ତୁ ଭାସିଗଲା କାର୍। ହରିୟାଣା ପଞ୍ଚକୁଲାରେ ହଠାତ୍ ଏକ ଭୟଙ୍କର ବନ୍ୟା ସାରା ଅଞ୍ଚଳକୁ ଛାରଖାର କରିଦେଇଛି। ଏହି ବନ୍ୟାରେ ଅନେକ କିଛି ଆସବାବପତ୍ର ଭାସି ଯାଇଛି। ଏହା ଭିତରେ ଏକ କାର୍ ମଧ୍ୟ ଭାସି ଯାଉଥିବାର ଦେଖାଦେଇଥିଲା, ଯେଉଁଥିରେ ଜଣେ ମହିଳା ଫସି ରହିଥିଲେ। ପାଖ ମନ୍ଦିରରୁ ଫେରି ସମୟରେ ଜଳସ୍ତର ବୃଦ୍ଧି ପାଇବାରୁ ସେ କାର୍ ଭିତରୁ ବାହାରି ପାରିନଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାରେ ସଫଳତା ହୋଇଛନ୍ତି। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ମିଶରର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ the Nile. ଅନେକ ବୁଝାମଣା ଉପରେ ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟ ଗସ୍ତରେ ଥିବା ବେଳେ ଆଜି ତାଙ୍କୁ ମିଶରରେ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ମିଶରର ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସି କାହିରାଠାରେ ମୋଦିଙ୍କୁ ଅର୍ଡର ଅଫ୍ the Nile, ମିଶରର ସର୍ବୋଚ୍ଚ ରାଜକୀୟ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହା ସହ ଭାରତ ଓ ମିଶର ମଧ୍ୟରେ ଅନେକ ଚୁକ୍ତି ଉପରେ ସ୍ୱାକ୍ଷରିତ ହୋଇଛି। ତ ଦର୍ଶକ ବନ୍ଧୁ, ଏହି ଛୋଟିଆ ନ୍ୟୁଜ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।